ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଋଷୟବାଚ ସୌନକ ଆଦି ମୁନି ଯେତେ ପୁଛନ୍ତି ସୁତଙ୍କ କ୍ରତେ। ବସୁତ କହ କୃଷ୍ଣ ବାଣୀ ସଂସାରୁ ତରି ଯାହା ଶୁଣି। ପଣ୍ଡୁ ରାଜାର ଅନ୍ତକାଲେ ଦୁଷ୍ଟେ ଯେ ରାଜ ନେଲେ ଗଲେ। ଗୋବିନ୍ଦ ପାଦେ ଆଶା କରି ସେ ଆତତାଇ ଜନେ ମାରି। ପଞ୍ଚଭ୍ରାତାଏ ଏକ ମେଲେ ପ୍ରଜାଙ୍କୁ ପାଲି ରାଜ୍ୟ କଲେ। ତେବେ କି କଲେ ପଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ହେମନ୍ତେ ମୁନି ବାକ୍ୟ ଶୁଣି ସୁତ କହନ୍ତି ସାଧୁ ବାଣୀ। ଶ୍ରୀସୁତବାଚ ଶୁଣ ହେ ସକଲ ମୁନିବର ଶ୍ରୀକୃଷ୍ଣ କଥା ସୁଧା ସାର। ପାଣ୍ଡବ ବଂଶ ରକ୍ଷା କରି କୁରୁବଂଶକୁ ନରହରି। କ୍ରୋଧ ନଲେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ତରେ। ବସାଇ ନିଜ ରାଜ୍ୟ ଦେଲେ ଶ୍ରୀହସ୍ତେ ଅଭିଷେକ କଲେ। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଲନେ ମନ ଦେଲା। ଭୀଷ୍ମଙ୍କ ତହୁଁ ଧର୍ମ ବାଣୀ ଯିବା କହିଲେ ଚକ୍ରପାଣି। ସେ ବାକ୍ୟେ ଶୋକ ମୋହ ଛାଡ଼ି ପ୍ରଜା ପାଲନେ ଚିତ୍ତେ ବଢ଼ି। ପ୍ରଜା ପାଲନେ ଚିତ୍ତ ବଢ଼ି ସୃଷ୍ଟିରେ ଯେତେ ରାଜା ଗଣେ ଯିବା ଯୁଧିଷ୍ଠିର ଚରଣେ। ସମୁଦ୍ର ଅନ୍ତ ଯାଏ ବହି ଧର୍ମ ନନ୍ଦନ ଆଜ୍ଞା ବହି। ରାଜା ବଚନେ ମେଘମାଳ ଭୂମିରେ ବରଷନ୍ତି ଜଳ। କାମଧେନୁର ପ୍ରାୟ ରହି ପ୍ରଜା କଳ୍ପିତ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟରେ ରହି ବହୁତ କ୍ଷୀର ଦିଅନ୍ତି ଗାଇ। ନଦୀ ବହନ୍ତି ପୁରୀ ଜଳେ ସମୁଦ୍ର ବହନ୍ତି ସମୁଦ୍ର ରହିଲେ ନିଶ୍ଚଳେ। ପର୍ବତ ନିଜ ସ୍ଥାନେ ସ୍ଥିର ଆବୃତ ଲତା ବନ ଘୋର। ସର୍ବ ଔଷଧ ଫଳ ଯେତେ ଫଳନ୍ତି ପ୍ରଜାର ନିମନ୍ତେ। ପ୍ରଜାଙ୍କ ଦେହେ ନାହିଁ କ୍ଲେଶ ନ ଲାଗେ ତାପ ତ୍ରୟ ଲେଶ। ଧର୍ମନନ୍ଦନ ରାଜ୍ୟ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିତେ। ଭଗ୍ନୀଙ୍କ ପ୍ରିୟ କାର୍ଯ୍ୟ ହରି ବନ୍ଧୁଙ୍କ ଶୋକ ଶାନ୍ତି କରି। ହସ୍ତିନାପୁରେ ହୃଷିକେଶ ଭାବେ ରହିଲେ କେତେ ମାସ। ଜଣ ଜଣକୁ କରି କୋଳ ସୁହୃଦ ପ୍ରେମ ବାକ୍ୟ ଭଲ। ଯୁଧିଷ୍ଠିରାଦି ବନ୍ଧୁ ଗଣେ ମିଳାଣି ମାଗି ତତକ୍ଷଣେ। ଦ୍ୱାରକା ଗମନ ମାନସେ ରଥେ ବସିଲେ ହୃଷିକେଶେ। କୃଷ୍ଣ ବିଚ୍ଛେଦ ମନେ ଭାଲି କ୍ରନ୍ଦନ କଲେ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତି ସୁତେ ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତ ରାଷ୍ଟ୍ର ତୁଲେ କୃଷ୍ଣର ଚରଣେ ମିଳିଲେ। ଧୌମ୍ୟ ସହିତ ଭୀମ ଗଲା ଉତ୍ତରା ନାରୀ ସଙ୍ଗେ ଥିଲା। ହରିଙ୍କୁ ନମିଲେ ଅନ୍ତରେ ପ୍ରବେଶ ହେଲେ ଅନ୍ତପୁରେ। କୃଷ୍ଣ ବିଚ୍ଛେଦ ମନ ଛନେ ଗଲେ ଯେ ଯାହାର ଭୁବନେ। କୃଷ୍ଣର ଭାବ ଚିତ୍ତେ ବଢ଼ି ସୁସଙ୍ଗ କେ ପାରିବ ଛାଡ଼ି। ଯାହାର ଯଶ ଶୁଣି କର୍ଣ୍ଣେ
ନିରତେ ଭାବୁଥାନ୍ତି ମନେ। ନ ଦେଖି ଯାର ପଦ୍ମ ମୁଖ, କାହୁଁ ଲୋଭିବେ ମନେ ସୁଖ। ନିତ୍ୟ କରନ୍ତି ଦର୍ଶନ, ସ୍ନେହରେ କରି ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ, ପାଶୋରି ଶୟନ ଭୋଜନ। ଚକ୍ଷୁ ବୁଜିଲେ ଭାବ ଭରେ, ରୋମ ପୁଲକ ଅଭ୍ୟନ୍ତରେ। ଲୋଚନୁ ବହେ ଅଶ୍ରୁବାରି, ବିଚ୍ଛେଦେ ତନୁ ଲତା ଘାରି। ଚାହାନ୍ତି ଅଟ୍ଟାଳିଆରୋହୀ, ଦ୍ୱାରିକା ଗଲେ ଭାବଗ୍ରାହୀ। ଆମ୍ଭର ସୁଖ ଲେଶ ନାହିଁ, କହନ୍ତି ଏ କୁଆରେ ଚାହିଁ। ମୃଦଙ୍ଗ ସଙ୍ଗତରେ ବୀଣା, ଘଣ୍ଟା ଦୁନ୍ଦୁଭି ନିର୍ଘୋଷଣା। ସେ କୁରୁ ରାଜ୍ୟେ ଯେତେ ନାରୀ, କୃଷ୍ଣ ବିଯୋଗେ ତନୁ ଘାରି। ଥିଲେ ଯେ ଅଟ୍ଟାଳିଆରୋହୀ, ପୁଷ୍ପ ତୋଳନ୍ତି କୃଷ୍ଣ ଚାହିଁ। କୃଷ୍ଣର ପାଟ ଛତ୍ର ଶ୍ଵେତ, ରତ୍ନ କାଞ୍ଚନେ ସୁଗଠିତ। ଆନନ୍ଦେ ଘେନି ମନ ତୋଷେ, ଅର୍ଜୁନ ଗୋବିନ୍ଦର ପାଶେ। ବାମ ଦକ୍ଷିଣ ପାଶେ ଟେକି, ହରଷେ ଉଦ୍ଧବ ସାତ୍ୟକୀ। চামর বেনি হস্তে বিঞ্চি, কিয়ে কর্পূর ধূলি সিঞ্চি। দেবে কুসুম বরসন্তি, মার্গে শোভিত যদুপতি। ব্রাহ্মণ মিলি কৃষ্ণ আগে, সুস্বরে সাগ সাম গান রাগে। আশীর্বচনে বেদবাণী, বিজয় দেখি চক্রপাণি। ନିର୍ଗୁଣ ଗୁଣ ଯାର ଦେହି, ବ୍ରହ୍ମ ସ୍ୱରୂପାକ୍ଷର ହୋଇ। ବିଦ୍ୟା ସମ୍ପଦେ ଅନ୍ୟ ଅନ୍ୟ, ଆଶିଷ ଦେଲେ ତୋଷ ମନେ। କୌରବ ପୁର ନାରୀଙ୍କର, ସକଲ ସମ୍ପଦ ସୁନ୍ଦର। ଯେ ହରି ପୁରୁଷ ପୁରାଣ, ଆତ୍ମାକୁ ଆପଣା ନିର୍ବାଣ। ହରି ସକଲ ଦେହେ ବସେ, ଅଶେଷ ଦେହେ ଏକ ଶେଷେ। ଗୁଣ ଅଗ୍ରରେ ଜଗତ, ମାୟାରେ କରେ ଆତଯାତ। ଆତ୍ମା ରୂପେ ବହେ, ସକଲ ଶକ୍ତି ଘେନି ଦେହେ। ଦିବସ ଅନ୍ତେ ପ୍ରାଣୀ ଦେହେ, ନିଦ୍ରା ଯେ ଶନେ ସର୍ବମୋହେ। ପୁଣି ଉଠନ୍ତି ରାତ୍ରି ଅନ୍ତେ, ବିଷୟ ଧ୍ୟାନ ଅବିରତେ। ଯାହାର ନିଜ ବୀର୍ଯ୍ୟ ବଳେ, ପ୍ରକୃତି ସଜଇସୟଲେ। ଜୀବର ସଙ୍ଗେ ସଙ୍ଗ କରି, ବିହରେ ନାନା ରୂପ ଧରି। ହେମନ୍ତେ ସରଜି ଜଗତ, ସର୍ବେ କରଇ ଆତଯାତ। ଯାହାର ପାଦେ ଆଶ୍ରୟ କରି, ସଂଯତେନ୍ଦ୍ରିୟ ବ୍ରହ୍ମଚାରୀ। ନିର୍ମଳ ଆତ୍ମାରେ ନିଶ୍ଚଳେ, ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ଅନ୍ତେ ପ୍ରକାଶଇ, ସକଲ କଲୁଷ ନାଶଇ। ଯାହାର ନାମେ ମୁନିଗଣେ, ଆଗମ ନିଗମ ପ୍ରମାଣେ। ଏକୁଆର ଏକ କଥା କହି, ବଞ୍ଚନ୍ତି ଯାର ପାଦ ଧ୍ୟାଇ। ସେ ଏକ ଅଂଶେ ଲୀଳା କରି, ପ୍ରକୃତି ସଙ୍ଗରେ ବିହରି। ସୃଷ୍ଟି କରିଣ ସତ୍ୟ ପାଳେ, ଈଶ୍ୱର ଅଂଶରେ ସଂଘରେ। ସେ ଦୋଷ ନ ଲାଗେ ତାହାର, ନଳିନୀ ଦୋଲେ ଜହ୍ନନୀର। ଦୁଷ୍ଟ କ୍ଷତ୍ରିୟ ଯେତେବେଳେ, ଅଧର୍ମେ ବଞ୍ଚନ୍ତି ସୟଲେ। ସେ ହରି ସତ୍ୱ ଗୁଣ ଧରି, ତାଙ୍କୁ ନାଶଇ ଅବତରି। ଯଶ ବିସ୍ତାରି ଦୟା ସଙ୍ଗେ, ଦୁଃଖେ ବିହରେ ଯୁଗେ ଯୁଗେ।
ବିଷ୍ଣୁର ଅଂଶେ ଅବତାର ଯାଦବ କୁଲରେ ଥର ରଜନୀ ଅନ୍ତେ ନରଲୋକେ ନାମ ଧରନ୍ତି ଅତି ସୁଖେ ଯାର ନିବାସ ମଧୁବନ ସ୍ୱଭାବେ ସେ ପୁରୁଷୋତ୍ତମ ଏ ଯେ ଦ୍ୱାରକା ଧର୍ମପୁରୀ ବିସ୍ତାର ପୁଣ୍ୟ ଯଶ କରି ଯହିଁ ସକଳ ପ୍ରଜାଜନ କୃଷ୍ଣର ହସିତ ବଦନ ନିଗମ ବାକ୍ୟେ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି ସାତ୍ବିକ ମତେ ବିପ୍ରଜନ ଯାର ଚରଣେ ଅନୁକ୍ଷଣ ଯମ ନିୟମ ବ୍ରତ ସ୍ଥାନେ ଯଜ୍ଞତଃ ପଶ୍ୟା ମହାଦାନେ ସଂକଳ୍ପ କରି ନିଜ ହସ୍ତେ ଅର୍ପଣ କରିଥାଏ ନିତ୍ୟେ କାର ଧାରୁ ସୁଧାରସ ଗୋପୀଏ ପାନେ ସହରସ ନିତ୍ୟେ ଦେଖନ୍ତି ଚକ୍ଷୁ ଦ୍ୱାରେ ଗୋପାଲେ ଭଜନ୍ତି ହୃଦରେ ଧର୍ମନନ୍ଦନ ଜୟ କାଲେ ସଭାର ମଧ୍ୟେ ନୃପ ମେଲେ କୃଷ୍ଣ ବିଷয়ে ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି ତାହାଙ୍କୁ କ୍ରମେ ନାଶ କରି ଦ୍ୱାରକା ପୁରୁ କନ୍ୟା ହରି ଅଶେଷ ବନ୍ଧୁ ଯାର ସଙ୍ଗେ ଖଟନ୍ତି ନିଜ ଭାବ ରଙ୍ଗେ ଯାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତ ରୂପ ଧ୍ୟାଇ ନିରତେ କୃଷ୍ଣର ସଙ୍ଗରେ ପ୍ରେମେ ସେବନ୍ତି ତାପୟରେ କୁରୁ ରାଜ୍ୟରେ ବଧୂ ଜନେ ଏମନ୍ତ ଭାବୁ ଭାବୁ ମନେ ରଥେ ବସିଲେ ଚକ୍ରପାଣି କୁରୁ ଜଙ୍ଗଲ ଦେଶ ଜିଣି ପାଞ୍ଚାଲ ସୁର ସେନ ପଥ ବ୍ରହ୍ମାବର୍ତ୍ତ ଯେ କୁରୁକ୍ଷେତ୍ର ମତ୍ସ୍ୟ ଯମୁନା ସାରସ୍ୱତ ମଧୁ ଧନ୍ୱରେ ଉପଗତ ମରୁ ଧନ୍ୱରେ ଉପଗତ ତହିଁ ଉତ୍ତାରୁ ସବୁ ବୀର ଆଭିର ଦେଶ ମଧ୍ୟେ ସାର ବିଖ୍ୟାତ ଦ୍ୱାରକା ନଗର ଯହିଁ ବିଜୟ ବଂଶୀଧର ସେ ଦେଶେ ଯେତେ ପ୍ରଜାଜନ ସଭାରେ କୃଷ୍ଣ ଦର୍ଶନ ଅନେକ ଉପହାର ହସ୍ତେ ଘେନି ମିଳିଲେ ଦୀନବନ୍ତେ ସେ ହରି ଚରଣ ପଙ୍କଜେ ପାମର ଜଗନ୍ନାଥ ଭଜେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82 ପ୍ରଥମ ସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରକା ଗମନଂ ନାମ 10 ଅଧ୍ୟାୟ।